ଆସୁଛି ଆହୁରି ଏକ ମହାବାତ୍ୟା। ଆଉ ଏଇଟା ମଧ୍ୟ ଛୋଟ ମୋଟ ବାତ୍ୟା ନୁହେଁ, ଏହା ଫନି ଠାରୁ ବି ବହୁତ ବଡ ବାତ୍ୟା ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, ଯାହାକି ଜୁନ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ହେବ। ଏହା ସବୁଠାରୁ ବିରାଟ ବଡ ପ୍ରଳୟ ସୃଷ୍ଟି କରିବ ଆଉ 1999 ମସିହା ବାତ୍ୟା ଠାରୁ ମଧ୍ୟ ଏହା ଆହୁରି ବଡ ଧରଣର ପ୍ରଳୟ ରଚିବ ବୋଲି କହିଛନ୍ତି ବିଶେଷଜ୍ଞ। ଏହା ସହ ଆସନ୍ତୁ ଜାଣିବା, ଏଥିରେ ପାଣିପାଗ ବିଶେଷଜ୍ଞମାନଙ୍କ ମତରେ ଏହି ବାତ୍ୟା ସବୁ ପ୍ରଥମେ ଓଡ଼ିଶାକୁ ହିଁ କାହିଁକି କ୍ଷତିଗ୍ରସ୍ତ କରୁଛି। ମୌସୁମୀ ସକ୍ରିୟ ଥିବା ବେଳେ ବଙ୍ଗୋପସାଗରରେ ଯେତେ ସବୁ ଲଘୁଚାପ ସୃଷ୍ଟି ହେଉଛି, ସେଥିମଧ୍ୟରୁ ଅଧିକାଂଶ ଓଡ଼ିଶାକୁ ହିଁ କ୍ଷତିଗ୍ରସ୍ତ କରୁଛି। ଗତ କିଛି ବର୍ଷର ପରିସଂଖ୍ୟାନ, ଯେମିତିକି ଫାଇଲିନ୍, ହୁଡହୁଡ, ତିତିଲି ଏବଂ ଫନି ବ୍ୟତୀତ ପ୍ରତି ବର୍ଷ ଗୋଟିଏ ଦୁଇଟି ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇ ଆଗକୁ ବଢୁଛି, ସୂଚନା ଦେଉଛି ଯେ ବାତ୍ୟା କ୍ଷେତ୍ରରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି କରୁଛି। ପାଣିପାଗ ବିଶେଷଜ୍ଞମାନଙ୍କ ମତରେ ବାତ୍ୟା ଓ ଲଘୁଚାପ କ୍ଷେତ୍ରରେ ଅତି ସମ୍ବେଦନଶୀଳ ରାଜ୍ୟ ବା ପ୍ରବେଶ ଦ୍ୱାର ଭାବେ ଓଡ଼ିଶାକୁ ବିଚାର କରାଯାଇପାରେ। ଫନି ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଓଡ଼ିଶା ଏବେ ଘର ସଜାଡ଼ିବା ଆରମ୍ଭ କରୁଥିବା ବେଳେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି କି ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତ ବର୍ଷର 96ଟି ଜିଲ୍ଲା ବାତ୍ୟା ପ୍ରବଣ। ସମୁଦ୍ର କୂଳରୁ 100 କିଲୋମିଟର ଅଞ୍ଚଳକୁ ବିଚାରକୁ ନେଇ ଏହି ଜିଲ୍ଲା ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ପୂର୍ବ ଉପକୂଳରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡୁ ଓ ପଶ୍ଚିମବଙ୍ଗ, ପଣ୍ଡିଚେରୀ ଏବଂ ପଶ୍ଚିମ ଉପକୂଳରେ ଗୁଜରାଟକୁ ବାତ୍ୟା ଦୃଷ୍ଟିରୁ ସମ୍ବେଦନଶୀଳ ରାଜ୍ୟ ବୋଲି କୁହାଯାଇଛି। ତେବେ ଏ ମଧ୍ୟରେ ବ୍ରହ୍ମପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଆନ୍ଧ୍ରର ମଛଲିପଟ୍ଟନମ ବା ଇଷ୍ଟ ଗୋଦାବରୀ ଆଦି ବାତ୍ୟା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଜିଲ୍ଲା ବୋଲି କୁହାଯାଇଛି। 1900 ମସିହାରୁ 2000 ମସିହା, ଅର୍ଥାତ୍ 100 ବର୍ଷର ରିପୋର୍ଟକୁ ତର୍ଜମା କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ଅଧିକ ବାତ୍ୟା ସଂଘଟିତ ହେଉଛି। ଗୋଟିଏ ଏପ୍ରିଲ, ମେ, ଜୁନ ଓ ଦ୍ୱିତୀୟଟି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେବେ ନଭେମ୍ବର ଓ ମେ ମାସରେ ଅଧିକ ବାତ୍ୟା ହୋଇଥାଏ କି 1891 ମସିହାରୁ 2000 ମସିହା ପର୍ଯ୍ୟନ୍ତ ପରିସଂଖ୍ୟାନ ଦ୍ୱାରା ଜଣାପଡୁଛି ଯେ ଏହା ମଧ୍ୟରେ ସୃଷ୍ଟି ହୋଇଥିବା ପ୍ରାୟ 308ଟି ବାତ୍ୟା 103ଟି ଅତି ଭୟଙ୍କର ରୂପ ଧାରଣ କରିଥିଲା, ପୂର୍ବ ଉପକୂଳରେ ମାଡ଼ ହୋଇଛି, ଯେତେବେଳେ କି ପଶ୍ଚିମ ଉପକୂଳରେ ଏହାର ସଂଖ୍ୟା ମାତ୍ର 48। ତେବେ ଦର୍ଶକ ବନ୍ଧୁ, ଏସବୁ ମଧ୍ୟରୁ ଆମେ ଆପଣଙ୍କୁ ଏତିକି କହି ରଖୁଛୁ କି ପୁଣି ଜୁନ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯଥା ସମ୍ଭବ ସତର୍କ ରୁହନ୍ତୁ। ଆଉ ଯଦି ଏହିପରି ସବୁ ଭଲ ମନ୍ଦ ଅପଡେଟ୍ସ ଆଗୁଆ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।